ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଛତୁଆର ରେସିପି ସେୟାର କରିବି, ଯେଉଁଟାକି ଆପଣ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିପାରିବେ। ଆପଣମାନେ ସେଇଟା କେମିତି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଗୋଟେ ନୂଆ ଟାଇପ୍ର ଛତୁଆ, ଆପଣମାନେ ଚାହିଁଲେ ଏଇଟା ମଧ୍ୟ ଟ୍ରାଏ କରିପାରିବେ। ତ ଏଇଠି ଆପଣମାନେ ପ୍ରଥମେ ଦେଖିପାରୁଥିବେ, ମୁଁ ଯେଉଁ ପ୍ରଥମ ଇନଗ୍ରିଡ଼ିଏଣ୍ଟଟା ନେଇଛି, ସେଇଟା ହେଉଛି ଭଜା ବୁଟ ଚଣା। ତ ସେଇଥିରୁ ଆପଣମାନେ ଦେଖିପାରୁଥିବେ, ମୁଁ 20 ଗ୍ରାମରୁ 30 ଗ୍ରାମ ପାଖାପାଖି ନେଇଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କାଜୁ ନେଇଛି, ସେମ୍ 20 ଗ୍ରାମରୁ 25 ଗ୍ରାମ ପାଖାପାଖି। ତ ଆପଣମାନେ ଯେତେବେଳେ ମଧ୍ୟ ଛତୁଆ ବନାଉଛନ୍ତି, ଧ୍ୟାନ ରଖିବେ, ଛୁଆମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍ ସେତିକି ହିଁ ମିଶାଇବେ ଯେତିକି ଆପଣମାନଙ୍କୁ ଦରକାର। ଅଧିକା ଡ୍ରାଏ ଫ୍ରୁଟ୍ ମିଶାଇବା ଦ୍ୱାରା ମଧ୍ୟ ଛୁଆର କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଇଥାଏ ଆଉ କେତେଟା ଛୁଆକୁ ସୁଟ୍ ମଧ୍ୟ କରେନି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ଏଇଠି 10ରୁ 20 ଗ୍ରାମ ଏଇଠି ଚିନା ବାଦାମ। ଠିକ୍ ଅଛି, ତ ଏସବୁକୁ ଭାଜିଦେବି ମୁଁ। ତାପରେ ଏଇଠି ନେକ୍ସଟ ହେଉଛି ଓଟ୍ସ ନେଇଛି, ଏଇଟା ମଧ୍ୟ 20 ଗ୍ରାମ ପାଖାପାଖି ମୁଁ ନେଇଛି। ତ ଆପଣମାନଙ୍କୁ ପାଖାପାଖି ସବୁ ଜିନିଷର କ୍ୱାଣ୍ଟିଟି 10ରୁ 20 ଗ୍ରାମ ଭିତରେ ନେବାର ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଛତୁଆଟା ସେୟାର କରୁଛି, ସେଥିରେ ମୁଁ ଚୁଡ଼ାର କ୍ୱାଣ୍ଟିଟି ବହୁତ ଅଧିକ ଦେବାକୁ ଯାଉଛି। ତ ଆପଣମାନେ ବି ସେମିତି ଯଦି କରିବେ, ଛୁଆର ନା କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେବ ନା ତା'ର ଅନ୍ୟ କିଛି ପେଟ ସମସ୍ୟା ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଚୁଡ଼ା ଆପଣମାନଙ୍କ ପାଇଁ ଏଇଠି 20ରୁ 30 ଗ୍ରାମ ଦେଖିଛି, କିନ୍ତୁ ମୁଁ ଆଜି 2 କେଜିର ଚୁଡ଼ାରେ ଆଜି ମୁଁ ଛତୁଆ ବନେଇବି ଆଉ ସେଇଟାକୁ ଷ୍ଟୋର୍ ମଧ୍ୟ କରିକି କେମିତି ରଖିବି, ଆପଣମାନଙ୍କୁ ସେଇଟା ସେୟାର କରିବି। ତାପରେ ଦେଖିପାରୁଥିବେ, ମୁଁ ଏଇଠି 10ରୁ 15 ଗ୍ରାମ ନେଇଛି ମଖାନା। ତାପରେ ଏଇଠି ଦେଖିପାରୁଥିବେ, ମୁଁ 10 ଗ୍ରାମ ପାଖାପାଖି ନେଇଛି ଅଟା। ଆଉ ଏଇ ଯେଉଁ ପିସ୍ତା ବାଦାମ ମୁଁ ନେଇଛି, 15ରୁ 20ଟା ପିସ୍ ନେଇଛି ପିସ୍ତା ବାଦାମ। ଠିକ୍ ଅଛି, ତାପରେ ନେକ୍ସଟ ଏଇଠି ଦେଖିପାରୁଥିବେ, ବିରି ଡାଲି, ସେଇଟା ମଧ୍ୟ ମୁଁ ନେଇଛି 10 ଗ୍ରାମ। ତାପରେ ଏଇଠି ଦେଖିପାରୁଥିବେ, ଭଜା ମୁଗ ଡାଲି, ତ ଏଇଟା ଫାଳ ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ମଧ୍ୟ ମୁଁ ନେଇଛି 10 ଗ୍ରାମ ପାଖାପାଖି। ତ ଏତିକି ହେଉଛି ଅଲ୍ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ। ଆଉ ତା ସହିତ ଛତୁଆର ଟିକେ ଟେଷ୍ଟଟା ଏନହାନ୍ସ କରିବା ପାଇଁ ମୁଁ ଏଇଠି 2ରୁ 3ଟା ଅଳେଇଚ ମିଶାଇଛି। ଠିକ୍ ଅଛି, ଆପଣମାନେ ଅଳେଇଚ 2ଟା ମିଶାଇ ପାରିବେ, ନହେଲେ 3ଟା ମଧ୍ୟ ମିଶାଇ ପାରିବେ। ସେଇଟା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ତ ଏତିକି ହେଉଛି ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମୁଁ ଆଜିର ଛତୁଆ ପାଇଁ ୟୁଜ୍ କରିଛି। ଆଉ ବେବି ପାଇଁ ଏଇଟା ଗୋଟେ ପ୍ରୋଟିନ୍ ରିଚ୍ ଫୁଡ଼୍ ହେବାକୁ ଯାଉଛି। ଆପଣମାନେ ଏଇ ଛତୁଆଟା ନିହାତି ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଛୁଆକୁ ମଧ୍ୟ ଦିଅନ୍ତୁ, ଯେଉଁଥିରେ କି ତା'ର ହେଲ୍ଥ ମଧ୍ୟ ସବୁବେଳେ ଠିକ୍ ରହିବ। ତ ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ ବାଦାମଟାକୁ ଏଇଠି ପକାଇ ଦେଇଥିଲି ଭାଜିବା ପାଇଁ। ତ ଏଇଟା ପ୍ରଥମେ ମୁଁ ଭାଜି ନେବି। ଫ୍ରେଣ୍ଡସ୍, ବହୁତ ସମୟରେ ଅନେକ ମାଆ ମାନେ କ'ଣ କରନ୍ତି, ଛତୁଆ ବନାନ୍ତି, କିନ୍ତୁ ଅଳ୍ପ ମିଷ୍ଟେକ୍ ଦ୍ୱାରା, ଯେମିତିକି ଯଦି ଡ୍ରାଏ ଫ୍ରୁଟ୍ସ ଅଧିକ ହେଇଗଲା କିମ୍ବା ଅନ୍ୟ କୌଣସି ଇନଗ୍ରିଡ଼ିଏଣ୍ଟର କ୍ୱାଣ୍ଟିଟି ଅଧିକ ହେଇଗଲା, ତାହେଲେ ଛୁଆମାନଙ୍କୁ ସେଇଟା ଖାଇଲା ପରେ ସେମାନଙ୍କର ପେଟରେ ପ୍ରୋବ୍ଲେମ୍ ଦେଖାଯାଏ। ତେଣୁକରି ଆପଣମାନେ ଧ୍ୟାନ ରଖନ୍ତୁ, ସବୁ ଜିନିଷର କ୍ୱାଣ୍ଟିଟି ଯେମିତି ଠିକ୍ ରହିବ। ତାପରେ ଏଇଠି ଦେଖିପାରୁଥିବେ, ମୁଁ କାଜୁଟାକୁ ମଧ୍ୟ ସେମିତି ଅଳ୍ପ ସମୟ ରୋଷ୍ଟ କରିକି ବାହାର କରିନେଲି। ତାପରେ ଏଇଠି ଯେଉଁ ଚିନା ବାଦାମ ଅଛି, ତାକୁ ମଧ୍ୟ ପକାଇକି ଭଲ ଭାବରେ ଭାଜିକି ବାହାର କରିନେବି। ଆପଣମାନେ ଯାହା ବି ଡ୍ରାଏ ଫ୍ରୁଟ୍ ନେଉଛନ୍ତି ଆଉ ତାକୁ ଛାଡ଼ିକି ଚୁଡ଼ା ଏସବୁ ଯଦି ନେଉଛନ୍ତି, ଚୁଡ଼ା, ଓଟ୍ସ, ଆପଣମାନେ ତା'ର କ୍ୱାଣ୍ଟିଟିକୁ ସମାନ ରଖିବେ। ନହେଲେ ଯଦି ଅଧିକ ଡ୍ରାଏ ଫ୍ରୁଟ୍ ହେଇଗଲା ନା, ଛୁଆମାନଙ୍କୁ ମେ ବି କେତେଟା ଛୁଆଙ୍କୁ ସେଇଟା ସୁଟ୍ କରେନି, ତ ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ବନେଇଲା ବେଳେ ସେଇଟା ଧ୍ୟାନ ରଖିବେ। ତାପରେ ଏଠି ଦେଖିପାରୁଥିବେ, ମୁଁ ମଖାନାଟାକୁ ମଧ୍ୟ ଏଇଠି ଏମିତି ଭାଜିକି ବାହାର କରିନେବି ଆଉ ତାପରେ ସେଇଟାକୁ ମଧ୍ୟ ସେଥିରେ ପାଉଡ଼ର ବନେଇ ନେବି। ତାପରେ ଏଠି ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଯେଉଁ ଭଜା ବୁଟ ଚଣା, ତାକୁ ମଧ୍ୟ ଏଠି ପକାଇବି। ଏଇସବୁ ଫୁଡ଼୍ ବେବି ପାଇଁ ବହୁତ ହି ଭଲ। ତ ଆପଣମାନେ ଯଦି ନୂଆ ମା, ଆପଣମାନେ ଜାଣିନାହାନ୍ତି କେମିତି କ'ଣ ଛତୁଆ ପ୍ରିପେୟାର କରିବେ, ଆପଣମାନେ ଏଇ ରେସିପି ଗୁଡ଼ାକୁ ଦେଖିକି ଆରାମସେ ନିଜ ଛୁଆ ପାଇଁ ଏଇ ଖାଇବାଟା ବନେଇ ପାରିବେ, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫକୁ ଆହୁରି ସହଜ କରିଦେବ। କାହିଁକି ନା ଛୁଆମାନେ ବହୁତ ସମୟରେ ଖାଇବାକୁ ହଇରାଣ କରନ୍ତି, କିନ୍ତୁ ଆମେ ଏଇ ଛତୁଆଟା ଦେଇଦେବା ଦ୍ୱାରା ଆମମାନଙ୍କର ବି ଗୋଟେ ଟେନସନ୍ ଦୂର ହେଇଯାଏ କି ସେମାନଙ୍କୁ ଆଜିର ଠିକ୍ ପରିମାଣର। ପ୍ରୋଟିନ୍ ହେଉ କିମ୍ବା କାର୍ବୋହାଇଡ୍ରେଟ୍ ହେଉ, ଏଇସବୁ ଜିନିଷ ଠିକ୍ ଭାବରେ ମିଳିଲା। ତ ଯଦି ସେମାନେ ଭାତ ଖାଇବାରେ ଆପଣମାନଙ୍କୁ ହଇରାଣ କରୁଛନ୍ତି, ଆପଣ ତା'ର ଅଲ୍ଟରନେଟିଭ୍ରେ ଏଇଟା ବେଳେବେଳେ ଦେଇପାରିବେ। ଆଉ ତାକୁ ଛାଡ଼ିକି ଯଦି ଛୁଆ ଭାତ ଏସବୁ ଖାଉନାହାନ୍ତି, ତାହେଲେ ଅନ୍ୟ ସମୟରେ ମଧ୍ୟ, ଯେମିତିକି ଛୁଆର ଦେହ ଖରାପ ହେଲେ ମଧ୍ୟ ଛୁଆମାନେ ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ ସେଇ ଦିନ ଗୁଡ଼ାକରେ ଏସବୁକୁ ଅଳ୍ପ ଟିକେ ଲିକ୍ୱିଡ଼ ଟାଇପ୍ର କରିକି ମଧ୍ୟ ଛୁଆମାନଙ୍କୁ ଦେଇପାରିବେ। କେବଳ କ୍ଷୀର ନ ଦେଇକି ସେମାନଙ୍କ ଦେହ ଖରାପ ଟାଇମ୍ରେ ମଧ୍ୟ ଆପଣମାନେ ଏଇଟା ଅଳ୍ପ ଅଳ୍ପ ସମୟରେ ଦେଇପାରିବେ ସେମାନଙ୍କୁ। 2 ଘଣ୍ଟା 1.5 ଘଣ୍ଟା ପାଖାପାଖି ଛାଡ଼ିକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ଯେଉଁ ଚୂଡ଼ାଟାକୁ ଭାଜି ନେଲି ଆଉ ଚୂଡ଼ାଟାକୁ ଭାଜି ସାରିଲା ପରେ ଏଇ ସବୁ ଜିନିଷର ଗୋଟେ ଫାଇନ୍ ପାଉଡ଼ର ବନେଇ ନେଲି। ତ ତାପରେ ଏଇ ଯେଉଁ ପାଉଡ଼ରଟା ପ୍ରସ୍ତୁତ ହେଇଗଲା ଆମର ଛତୁଆ। ତ ଆପଣମାନେ ମଧ୍ୟ ନିଜ ଛୁଆମାନଙ୍କ ପାଇଁ ଏଇଟା ବନାନ୍ତୁ ଆଉ ଘରେ ବନେଇକି ଦିଅନ୍ତୁ, ଆଉ ସେମାନଙ୍କ ଦେହ ମଧ୍ୟ ସବୁବେଳେ ଠିକ୍ ରହିବ ଏଇଟାକୁ ଖାଇବା ଦ୍ୱାରା। ଆପଣମାନେ ଯଦି ଟ୍ରାଭେଲ୍ ପାଇଁ କୁଆଡ଼େ ଯାଉଛନ୍ତି, ତାହେଲେ ମଧ୍ୟ ଏଇସବୁ ଖାଇବାକୁ ନିଜ ସାଙ୍ଗରେ ନେଇକି ଯାଇପାରିବେ। ଆପଣମାନେ ଏଇ ଛତୁଆଟାକୁ ବନେଇ ସାରିଲା ପରେ ଅଳ୍ପ ଟିକେ ଥଣ୍ଡା କରିବା ପାଇଁ ଏମିତି ଗୋଟେ ବଡ଼ ପାତ୍ରରେ ବାହାର କରିକି ତାକୁ କିଛି ସମୟ ରଖିନେବେ। ତାପରେ ଗୋଟେ ଟିଣ କଣ୍ଟେନର୍ ହେଉ କିମ୍ବା ଗୋଟେ ଗ୍ଲାସ୍ କଣ୍ଟେନର୍ରେ ତାକୁ ଷ୍ଟୋର୍ କରିକି ରଖିପାରିବେ, ଯାହାଦ୍ୱାରା ଏଇଟା ଅଧିକ ଦିନ ପର୍ଯ୍ୟନ୍ତ ରହିବା ଦ୍ୱାରା ମଧ୍ୟ କିଛି ଖରାପ ହେବନି। ତ ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯେମିତି କହିଲି, ଛୁଆମାନଙ୍କ ଦେହ ଖରାପ ସମୟରେ ଆପଣମାନେ 1.5 ଘଣ୍ଟା 2 ଘଣ୍ଟା ବ୍ୟବଧାନରେ, ଛୁଆମାନେ ଦେହ ଖରାପ ସମୟରେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସେମାନଙ୍କୁ ଦେବା ଦ୍ୱାରା, ଛତୁଆ ଦେବା ଦ୍ୱାରା ସେମାନଙ୍କର ଯାହା ବି ନିଡ଼୍ ଥିବ ଗୋଟେ ଦିନର ଖାଇବାର, ସେଇଟା କମ୍ପ୍ଲିଟ୍ ହେଇଯାଏ। ଆପଣମାନେ ତେଣୁକରି ଛତୁଆଟା ବନେଇକି ଛୁଆଙ୍କୁ ଦେଇପାରିବେ, ଯେଉଁଟାକି ଗୋଟେ ଇନଷ୍ଟାଣ୍ଟ ଫୁଡ଼୍ ମଧ୍ୟ, ସମସ୍ତ ମାଆମାନଙ୍କ ପାଇଁ ବହୁତ ସହଜ ମଧ୍ୟ। ତ ଯେତେବେଳେ ବି ଆପଣମାନେ ବନେଇ ପାରୁନାହାନ୍ତି କିମ୍ବା ଛୁଆମାନେ ଖାଇବାରେ ହଇରାଣ କରୁଛନ୍ତି, ତାହେଲେ ଆପଣମାନେ ଏଇଟା ବନେଇକି ଷ୍ଟୋର୍ କରିକି ରଖନ୍ତୁ ଆଉ ଛୋଟବେଳୁ ହିଁ ଛୁଆକୁ ଏଇଟା ଦେବା ଷ୍ଟାର୍ଟ କରିଦିଅନ୍ତୁ। ତ ସେମାନଙ୍କର ଯାହା ବି ଫୁଡ଼୍ ରିକ୍ୱାରମେଣ୍ଟ ଥିବ ବା ବଡ଼ିରେ ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟ ଥିବ, ଏଇଟା ଦ୍ୱାରା କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଆପଣମାନେ ୟୁଟ୍ୟୁବରୁ କିଛି ବି ଦେଖିକି ଛୁଆକୁ ଏପଟ ସେପଟ ଖାଇବା ଦିଅନ୍ତୁନି, ଯାହାଦ୍ୱାରା କି ଛୁଆର ହେଲ୍ଥ କଣ୍ଡିସନ୍ ଖରାପ ହେଇପାରେ। ଆପଣମାନେ ବି ଯେହେତୁ ଗୋଟେ ଗୋଟେ ମା, ତେଣୁକରି ଆପଣମାନେ ମଧ୍ୟ ଡେଲି ସେମାନଙ୍କୁ ଅବଜର୍ଭ କରନ୍ତୁ କି ଆପଣମାନଙ୍କ ଛୁଆ କେଉଁଥିରେ ହେଲ୍ଦି ରହୁଛି। ତ ସେଇ ଅନୁସାରେ ଆପଣମାନେ ଖାଇବା ସେମାନଙ୍କୁ ଦିଅନ୍ତୁ। ଆପଣମାନେ କିଛି ବି ଦେଖିକି ସେମାନଙ୍କୁ ବନେଇକି ଦିଅନ୍ତୁନି, ଯେଉଁଟାକି ମୋର ଗୋଟେ ରିକ୍ୱେଷ୍ଟ ରହିବ। ୟୁଟ୍ୟୁବରେ ସମସ୍ତେ ବହୁତ କିଛି ସେୟାର କରନ୍ତି, କିନ୍ତୁ ମେ ବି ସେଇଟା ଆପଣମାନଙ୍କ ପାଇଁ ସବୁକିଛି ହେଲ୍ପଫୁଲ୍ ନ ହେଇପାରେ। ତେଣୁକରି ଆପଣମାନେ ଏଇ କିଛିଟା ଜିନିଷର ଧ୍ୟାନ ରଖିବା ଦ୍ୱାରା ଛୁଆର ହେଲ୍ଥ ମଧ୍ୟ ଠିକ୍ ରୁହେ। ଆଉ ଛୁଆକୁ ଏପଟ ସେପଟ ଖାଦ୍ୟ ଆପଣମାନେ ନ ଦେଇକି ଏମିତି ଘରେ ବନେଇକି ବିଭିନ୍ନ ପ୍ରକାରର ଖାଇବା ଦେଇପାରିବେ, ଯାହାଦ୍ୱାରା ଛୁଆର ହେଲ୍ଥ କଣ୍ଡିସନ୍ ମଧ୍ୟ ଠିକ୍ ରହିବ, ଛୁଆର ବ୍ରେନ୍ ଡେଭଲପମେଣ୍ଟ ମଧ୍ୟ ହେବ, ତା'ର ବଡ଼ି ଗ୍ରୋଥ୍ ମଧ୍ୟ ଠିକ୍ ଭାବରେ ହେବ। ତ ହୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମଧ୍ୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ଆଉ ଯଦି ଏଇଟା କିଛି ବି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏଇ ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଯିଏ ବି ନୂଆ ମା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ାକ ହେଲ୍ପଫୁଲ୍ ହେବ। ଆଉ ଯଦି ସେମାନେ ଜାଣିପାରୁନାହାନ୍ତି ଛୁଆକୁ କେତେ ମନ୍ଥରେ କ'ଣ ଦେବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ସେୟାର କରିଦେବି, ଆପଣମାନେ 6 ମାସ ପରେ ଯେଉଁ ଷ୍ଟାର୍ଟିଂରେ କ'ଣ କ'ଣ ଛୁଆମାନଙ୍କୁ ଖାଦ୍ୟ ଦେଇପାରିବେ।